ଛତିଶଗଡ଼ ପାଇଁ ଓଡ଼ିଶା ଛାତିରେ ଛନକା। ପଡ଼ୋଶୀ ରାଜ୍ୟ ଦେଇ ପଶୁଛି କରୋନା। ତଥ୍ୟ ଡରାଉଛି, ଚିନ୍ତା ବଢ଼ାଉଛି। ଚବିଶ ଘଣ୍ଟାରେ ରାଜ୍ୟରେ 461 ପଜିଟିଭ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଛତିଶଗଡ଼ ସୀମା ସହ ଲାଗିଥିବା 7 ଜିଲ୍ଲାରେ ସ୍ଥିତି ସଙ୍ଗୀନ। 461ରୁ ନୂଆପଡ଼ାରେ ସର୍ବାଧିକ 86, ସୁନ୍ଦରଗଡ଼ରେ 62, କଳାହାଣ୍ଡିରେ 36, ବରଗଡ଼ରେ 32 ଏବଂ ଝାରସୁଡ଼ାରେ 13 ପଜିଟିଭ ରହିଛନ୍ତି। ସେପଟେ ଛତିଶଗଡ଼ରେ ଲକ୍ଡାଉନ୍ ଭଳି ସ୍ଥିତି। ଦିନକୁ 4000 ଅଧିକ ସଂକ୍ରମିତ ଚିହ୍ନଟ ହେଉଛନ୍ତି। ଝାରସୁଡ଼ାର କନକତରାକୁ ଲାଗିଛି ଛତିଶଗଡ଼ ସୀମା। ସୀମାବର୍ତ୍ତୀ 16 ଗାଁରେ ସଚେତନତା କାର୍ଯ୍ୟକ୍ରମ ବି ଚାଲିଛି, କିନ୍ତୁ ଏଠି ସବୁକିଛି ଖୁଲମଖୁଲା। ନା ଗାଡ଼ି ଚେକିଂ ହେଉଛି, ନା ମାସ୍କ। ଛତିଶଗଡ଼ ସୀମାରେ ଚେକିଂ କଡ଼ାକଡ଼ି କରାଯାଉଥିବା ବେଳେ ଓଡ଼ିଶା ସୀମାରେ ଯେମିତି କରୋନା ନାହିଁ। ଟ୍ରେନ୍ ଚଳାଚଳ ବନ୍ଦ ଥିବାରୁ ବସ୍ ଓ ଅନ୍ୟ ଛୋଟ ଗାଡ଼ିରେ ଭିଡ଼ ସହ କରୋନା ଡର ବି ବଢ଼ୁଛି। ଆଉ କରୋନା କାଳରେ ବସ୍ରେ ଏ ଭିଡ଼ ବି ବେଶ ଡରାଇଲା ଭଳି। ଏ ତ ନିଶ୍ଚିତ ଭାବେ ଏଇଟା ପ୍ରଶାସନର ଖାମଖିଆଲି। କାରଣ ଡ୍ରାଗରଟା ହେଉଛି ଗୋଟେ ବ୍ୟବସାୟ ପେଣ୍ଠସ୍ଥଳୀ ଏବଂ ଇଣ୍ଡଷ୍ଟ୍ରିଆଲ ବେଲ୍ଟ, ଆଉ ଏସବୁ ବାହ୍ୟ ରାଜ୍ୟରୁ ସବୁ ଅଦର ଷ୍ଟେଟ୍ରୁ ଏସବୁ ଭୂତାଣୁ କରୋନାଟା ବ୍ୟାପୁଛେ। ଏଇଟା ବିଲକୁଲ ଷ୍ଟ୍ରିକ୍ଟଲି ତାର ଚେକ୍ ହେବାର କଥା, ଏବଂ ଯେନ୍ ଭ୍ୟାକ୍ସିନ୍ ବିଧିବଦ୍ଧ ଭାବେ ସ୍ପିଡ଼ଲି ଦେବାର ବ୍ୟବସ୍ଥା କଲେ ଯେ କଣ୍ଟ୍ରୋଲ ହେବା। ନିଶ୍ଚିତ ଭାବେ ଚେକ୍ପଏଣ୍ଟ ହେବାର କଥା ଏବଂ ରେଷ୍ଟୋରରେ ଏଣ୍ଟ୍ରି ହେବାର କଥା, ଆଡ୍ରେସ୍ ନାମ, ଯଦ୍ୱାରା କାହାର ଜଣାପଡ଼ନ୍ତା। ଆମର ପ୍ରଶାସନ ଆମର ବର୍ଡ଼ର ଏରିଆରେ ପୁରା ଢିଲା ଛାଡ଼ି ଦେଇଛନ୍। ଛତିଶଗଡ଼ ଗଭର୍ଣ୍ଣମେଣ୍ଟ ତ ଆସନ୍ତା ବର୍ଷ ତାର ଚେକ୍ପଏଣ୍ଟଟା ରଖିଛେ, ଯେ ଏଛେନ୍ ପର୍ଯ୍ୟନ୍ତ ରଖିଛେ। ଆମର ଓଡ଼ିଶା ସୀମା ତ ପୁରା ଖୋଲାଖୋଲି ଅଛେ। ଆଉ ଯେତେ ବି ଆମର ଟ୍ରେନ୍ ଲାଇନ୍ଟା ବନ୍ଦ ଥିବାରୁ ସବୁ ରାଜ୍ୟର ଲୋକ ଏବା ଟେନାଜେନା କରୁଛନ୍, ଆଉ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ ଆମେ। ଆଉ ଡର ବି ଲାଗୁଛେ, ଏଇ କରୋନା ଫେର ଆସିଗଲେ ବହୁତ ଅସୁବିଧାରେ ପଡ଼ୁ। ଟେନସନ୍ ଦେଉଛି ଛତିଶଗଡ଼ର ନୂଆ ମ୍ୟୁଟେସନ୍। ରିପୋର୍ଟ କହୁଛି ରାଜ୍ୟରେ 5 ଭିନ୍ନ ଭିନ୍ନ ନମୁନା ଚିହ୍ନଟ ହୋଇଛି। ଭାଇରସ୍ର N440 ମ୍ୟୁଟେସନ୍ ଶରୀରର ରୋଗ ପ୍ରତିଷେଧକ ବ୍ୟବସ୍ଥାକୁ ଅଧିକ ଦୁର୍ବଳ କରିପାରେ। ଗୁରୁବାର ଛତିଶଗଡ଼ରେ 4617 ପଜିଟିଭ ଚିହ୍ନଟ ହୋଇଥିବା ବେଳେ 25 ଜୀବନ ନେଇଛି ଭାଇରସ୍। ସେପଟେ ଝାରସୁଡ଼ାରେ 3 ସପ୍ତାହ ପର୍ଯ୍ୟନ୍ତ ସାପ୍ତାହିକ ହାଟକୁ ବନ୍ଦ କରାଯାଇଛି। ବଢ଼ୁଥିବା ସଂକ୍ରମଣ ପାଇଁ ଏହି ନିଷ୍ପତ୍ତି ନେଇଛି ପ୍ରଶାସନ। ଆମେ ବିଭିନ୍ନ ପଞ୍ଚାୟତରାଜ ଅନୁଷ୍ଠାନର କର୍ମକର୍ତ୍ତାମାନଙ୍କ ସାହାଯ୍ୟରେ ସେଠି ଗୋଟେ ଲୋକମାନଙ୍କୁ ସଚେତନ କରିବା ପାଇଁ ଗୋଟେ ବୈଠକ ମଧ୍ୟ କରିଛୁ, ଏବଂ ଆମର ଯେଉଁ ଏୟାରପୋର୍ଟ ରହିଛି ଏବଂ 3 ମୁଖ୍ୟ ରେଲୱେ ଷ୍ଟେସନ୍ ରହିଛି, ସେଠି ମଧ୍ୟ ଯେଉଁ ଯାତ୍ରୀମାନେ ବାହାରୁ ଆସୁଛନ୍ତି ତାଙ୍କର ଥର୍ମାଲ୍ ସ୍କାନିଂ କରାଯାଉଛି ଏବଂ ତାଙ୍କର ସବିଶେଷ ତଥ୍ୟ ରଖାଯାଉଛି। ଆମେ ନିଷ୍ପତ୍ତି କରିଛୁ ଯେଉଁମାନେ ଏହି 7 ରାଜ୍ୟରୁ ଆସୁଛନ୍ତି ଏବଂ ତାଙ୍କର ତଥ୍ୟ ଆମର ହସ୍ତଗତ ହେଉଛି, ସେମାନଙ୍କର ସମସ୍ତଙ୍କର ଆମେ ସ୍ୱାବ୍ କଲେକ୍ସନ୍ କରିବୁ ଏବଂ ସେ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି। ଆମେ ଆମର ତୃଣମୂଳ ସ୍ତରର ଯେଉଁ କମିଟିଗୁଡ଼ିକ ରହିଛି, କମିଟିଗୁଡ଼ିକୁ ଆମେ ସତର୍କ କରିଛୁ, ଯିଏ ବାହାରୁ ଆସିବେ ତାଙ୍କର କିଭଳି ଭାବରେ ଖବର ଆମ ନିକଟରେ ପହଞ୍ଚିବ ଏବଂ ତାଙ୍କର ସ୍ୱାବ୍ କଲେକ୍ସନ୍ କରାଯିବ। ଛତିଶଗଡ଼ରେ ପିକ୍ରେ କରୋନା, ଆଉ ଓଡ଼ିଶା ସୀମାରେ ପଡ଼ୁଛି ଏହାର ଇଫେକ୍ଟ। ସୀମାରେ ସାବଧାନ ନହେଲେ ଓଡ଼ିଶା ପ୍ରତି ବଢ଼ିବ ବିପଦ। ଝାରସୁଡ଼ାରୁ ସୁରେନ୍ଦ୍ର ବାରିକ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।